ମୁକବନ୍ଧରେ ଅହିଂସା ରାସ୍ତାରେ ହିଂସା ଦୁର୍ବୃତ୍ତଙ୍କ ମାଡ଼ରେ ରକ୍ତାକ୍ତ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ବେଳେ ଅର୍ଗସ୍ ପ୍ରତିନିଧିଙ୍କ ସହ କନକ ଓ କଳିଙ୍ଗ ଟିଭିର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ ଅର୍ଗସ୍ ପ୍ରତିନିଧି ଗୁଲସନ ନବାଜ ଅଲ୍ଲୀ ଖାଁଙ୍କୁ ସଂଘବଦ୍ଧ ଆକ୍ରମଣ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟିଲେ ସାମ୍ବାଦିକ କଟକ ଏସ୍ସିବି ମେଡିକାଲରୁ ରୋଗୀ ନିଖୋଜ ପାଞ୍ଚ ଦିନ ପରେ ବି 56 ବର୍ଷୀୟ ଉଷାରାଣୀ ଷଡ଼ଙ୍ଗୀଙ୍କର ମିଳୁନି ପତ୍ତା ସିସିଟିଭି ଯାଞ୍ଚ ପାଇଁ ଏସ୍ସିବି ଅଧୀକ୍ଷକଙ୍କୁ ନିବେଦନ ପରେ ବି ମିଳିଲାନି ସୁଫଳ ଥାନାରେ ଅଭିଯୋଗ ରାଜ୍ୟରେ ପୁରୁଣା ସିନେମା ସଂରକ୍ଷଣ ପାଇଁ ନାହିଁ ବ୍ୟବସ୍ଥା ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ କାର୍ଯ୍ୟକାରୀ ହୋଇପାରୁନି ଚଳଚ୍ଚିତ୍ର ଅଭିଲେଖାଗାର ଓ ସଂଗ୍ରହାଳୟ ନଷ୍ଟ ହୋଇସାରିଲାଣି 40% ଚଳଚ୍ଚିତ୍ର ପଟିଆସ୍ଥିତ ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜରେ ଶୁଭାରମ୍ଭ ହେଲା ପ୍ରୋଜେକ୍ଟ ବିଦ୍ୟା ଅବହେଳିତ ଡ୍ରପ୍ ଆଉଟ୍ ମୌଳିକ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ ସମ୍ବେଦନତା ଓ ସ୍ନେହ ଫାଉଣ୍ଡେସନ ପ୍ରୟାସ ନାଚ ଗୀତ କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ସହ ପାଠପଢ଼ାକୁ ଗୁରୁତ୍ୱ ଏବଂ ବାରବାଟୀରେ ଦମ୍ ଦେଖାଇଲା ବେଙ୍ଗଲ ରଣଜୀ ଟ୍ରଫି ବି ଗ୍ରୁପ୍ର ରୋମାଞ୍ଚକର ମ୍ୟାଚ୍ରେ ବରୋଦାକୁ 4 ୱିକେଟ୍ରେ କଲା ପରାସ୍ତ ଶାହବାଜ ଅହମ୍ମଦ ମ୍ୟାନ୍ ଅଫ୍ ଦି ମ୍ୟାଚ୍